ସାରନ୍ତୁ ଛାଡ଼ ସମୟ ବେଳେ ପ୍ରେତ ଅଶାନ୍ତି ହେବେ। ପ୍ରେତ ଅଶାନ୍ତି ହେବେ କଣ ଇଏ ବ୍ରାହ୍ମଣ କଣ ଏମିତି? ଆଜ୍ଞା ଆପଣ ଆଡେ ଲକଡାଉନ ଆମର ଆଡେ ଲକଡାଉନ ନା ଆମର ତ ଲକଡାଉନ କେହି କୁଆଡେ ମିଳିଲେନି ଇଏ ଗୋଟେ ପିଣ୍ଡ ଦବା ବ୍ରାହ୍ମଣ ଥିଲା ଗାଁ ଭିତରୁ ଟେକି ନେଇ ପଳେଇ ବ୍ରାହ୍ମଣ ବାହାଘର କରିବ ଆପଣ ପାରିବ ତ ଭାଇ ନା। ଆପଣ ଜମା ବ୍ୟସ୍ତ ହୁଅନ୍ତିନି। ଚାଉଳ 2 କିଲେ, ବାଇଗଣ 2ଟା, ଆଳୁ 2ଟା, ଆଉ କଣ ପରିବା କଣ ଅଛି ଆଣିଦେବେ। ଆଉ କଳା ରେଚି ଟିକେ ଆଣିଦେବେ ତର୍ପଣ ପାଇଁ। ଆତ୍ମା ପୁରା ଶାନ୍ତି ଆଉ। ଓହୋ କାଠ ନଦା ସରିଲା ବୋଉକୁ ଜୁଇକି ଆଣ। ନାଇଁ ବୋଉକୁ ବେଦିକି ଆଣ ବେଦି। କଣ ଚାଲିଛି କଣ ଚାଲିଛି ସିଏ କହିଲାଣି ଜୁଇ ଉପରକୁ ଆଣ ଜୁଇ ଉପରକୁ ଝିଅ ଆସିବ କଣ ଡେଡ୍ ବଡି ପଡିବ କହିଛି। ଓ ବାପା ତମେ ବୁଝିପାରୁନ ତାକୁ ତମେ ଟୋଟାଲି ରଗାଉନି ସେମିତି ବାହାଘର କରିବାକୁ ଆସୁନ ତାକୁ ଭିଡ଼ିକି ଆଣିଛି ଟୋଟାଲ ବାହାଘର ବନ୍ଦ କରିଦବ। ଓହୋ ବଡାପା ତମେ ଧୋତିଟା ଟିକେ ପିନ୍ଧ। ହଁ ଧୋତି ଟୋଟାଲ ଲଙ୍ଗଳା ଛୋଟ ମରାଣିଲ ତୁ ସଠି ପାଟିରେ ପୁରାଇଦେ। ମଶାଣି ଚଣ୍ଡୀ ମଶାଣି ଚଣ୍ଡୀ କଣ ଚଣ୍ଡୀ ପାଠ ଚାଲିଛି କି? ବାହାଘର ମନ୍ତ୍ର କହୁଛୁ ନା କଣ କିଏ ବାଇରେ ଡାକିଛି? ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା। ଆଚ୍ଛା ଝିଅର ପିଣ୍ଡ କିଏ ଦବ? ନାଇଁ ମାନେ ବାହାଘର କିଏ କରିବ? ଝିଅର ମାମୁଁ। ଆଉ ପୁଅ ବାହାଘର କିଏ କରିବ? ତମେ କରିବ? ନାଇଁ ମୁଁ ବାପା ହେବି ଯେ କଥା ହଉଛି ମୁଁ କରିବିନି ଛତିକିଆ ମୋର ହେଇଛି। ମୋର ଗୋଟେ ସାନ ଭାଇ ହେଇଛି ତ ମାମୁଁ କରିବେ ଆଉ। ପୂର୍ବ ବର୍ଷ ଲକଡାଉନ ରେ ମୁଁ 80 ଲୋକ ଟୋଟାଲି ନୁହେଁ। ପୂର୍ବ ବର୍ଷ ଲକଡାଉନ ରେ କାମେ ଲାଗିଯାଇଥିଲି ଏ ବର୍ଷ ଲକଡାଉନ କୁ ଫଳ ଆଉ ଟୋଟାଲି ସେପଟେ କୁଆ ଏପଟେ ଟୋକା ନିଆଁ ଧୁଆ ପୁରା ମାନେ ମାହୋଲ ପୁରା ଗରମ। ଚାଲ